ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜିର ଶିକ୍ଷା ହେଉଛି ସଫଳତା କେତେବେଳେ ମିଳିଥାଏ। ମୋର ପ୍ରିୟମାନେ, ଧୈର୍ଯ୍ୟ ସଫଳତା ପାଇଁ ଅତି ଆବଶ୍ୟକ। ଯେକୌଣସି ଲକ୍ଷ୍ୟ ପ୍ରାପ୍ତି ପାଇଁ ସମୟ ଓ ପରିଶ୍ରମ ଦରକାର। ମୋର ପ୍ରିୟମାନେ, ଆମେ ନିଜ ଲାଇଫରେ ସବୁ କ୍ଷେତ୍ରରେ ସଂଘର୍ଷ କରିଥାଉ। ପିତାମାତା ଆମକୁ ଯତ୍ନ ନେଇ ବଡ଼ କରି ସାରିବା ପରେ ଆମେ ନିଜେ ଦାୟିତ୍ୱବାନ ହେଇଯାଉ, ଆଉ ଠିକ୍ ପରବର୍ତ୍ତୀ ସମୟରେ ଆମେ ନିଜ କ୍ୟାରିୟର ପାଇଁ ଚିନ୍ତା କରିଥାଉ। ମୁଁ କେମିତି ଭଲ ଜବ୍ଟେ ପାଇପାରିବି, ମୁଁ କେଉଁ କ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରିପାରିବି, ଆମେ ଅନେକ ବିଷୟରେ ଚେଷ୍ଟା ମଧ୍ୟ କରିଥାଉ। କିନ୍ତୁ ମୋର ପ୍ରିୟମାନେ, ଅନେକ ବ୍ୟସ୍ତତା ଭିତରେ ଆମେ ପ୍ରଭୁଙ୍କୁ ଭୁଲି ଯାଇଥାଉ। ଆମେ ତାହାଙ୍କର ପରାମର୍ଶ ନ ନେଇ ଚାକିରି ଖୋଜିବାରେ, ଅନ୍ୟାନ୍ୟ କାର୍ଯ୍ୟରେ ଲୋକଙ୍କର ପରାମର୍ଶ ନେଇଥାଉ। ସଫଳତା ପାଇବା ପାଇଁ ବଡ଼ ବଡ଼ ଅଫିସରମାନଙ୍କର ଓ ନେତାମାନଙ୍କର ପରାମର୍ଶ ନେଇଥାଉ, କିନ୍ତୁ ପରିଶେଷରେ ସବୁ ଚେଷ୍ଟା ପରେ ମଧ୍ୟ ଆମେ ବିଫଳ ହେଇଥାଉ। ମୋର ପ୍ରିୟମାନେ, ବାକ୍ୟରେ ଲେଖାଯାଏ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ମୋର ପ୍ରିୟମାନେ, ଯେତେବେଳେ ଆମେ କୌଣସି ଚେଷ୍ଟା ପରେ ମଧ୍ୟ ବିଫଳ ହେଇଥାଉ, ସେହି ସମୟରେ ପରମେଶ୍ୱରଙ୍କ ଠାରେ ଆମର ବିଶ୍ୱାସ କମିଯାଏ। ଠିକ୍ ସେତେବେଳେ ପ୍ରଭୁ ଆମମାନଙ୍କୁ ଧୈର୍ଯ୍ୟର କଥା କୁହନ୍ତି। ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ସେ ଆମକୁ ପରାମର୍ଶ ଦିଅନ୍ତି। ମୋର ପ୍ରିୟମାନେ, ଧୈର୍ଯ୍ୟ ହିଁ ମନୁଷ୍ୟର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ। ଯଦି ଧୈର୍ଯ୍ୟ ଆମ ଜୀବନରେ ନାହିଁ, ତେବେ ଆମେ କିଛି ମଧ୍ୟ କରିପାରିବା ନାହିଁ। ବେଳେବେଳେ ଆମ ଜୀବନରେ ପ୍ରାର୍ଥନା କରି କରି ଥକି ଯାଇଥାଉ, ଆଉ ପ୍ରଭୁଙ୍କଠାରେ ଅଭିମାନ କରିଥାଉ, ରାଗିଥାଉ ଯେ କାହିଁକି କାର୍ଯ୍ୟଟା ସଫଳ ହେଉନି। ମୋର ପ୍ରିୟମାନେ, ସବୁବେଳେ ଧୈର୍ଯ୍ୟରେ ଅପେକ୍ଷା କରିବାକୁ ପ୍ରଭୁ ଆମମାନଙ୍କୁ କୁହନ୍ତି। ସେଥିପାଇଁ ଆମେ ହତାଶ ନ ହୋଇ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ସଫଳତା ଲେଟ୍ରେ ହେବାର କାରଣ ଆଉ କିଛି ଥାଇପାରେ। ଜଲ୍ଦି ସକ୍ସେସ୍ ହେବା ଦ୍ୱାରା କୌଣସି ପ୍ରୋବ୍ଲେମ୍ ହୋଇପାରେ। ସେଥିପାଇଁ ଆମକୁ ବୁଝିବାକୁ ହେବ ଯେ ପ୍ରଭୁ ଜାଣିଶୁଣି ଲେଟ୍ରେ ଦିଅନ୍ତି ଆମର ମଙ୍ଗଳ ପାଇଁ। ମୋର ପ୍ରିୟମାନେ, ମୁଁ ଆଉ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ସଫଳତା ଏକ ଦିନର ଫଳ ନୁହେଁ, ଏହା ନିତିଦିନର ଶ୍ରମ ଓ ଶିକ୍ଷାର ଫଳ। ସଫଳତା ପାଇବା ପାଇଁ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ମୋର ପ୍ରିୟମାନେ, ସଫଳତା ନିଶ୍ଚୟ ମିଳିଥାଏ ଯଦି ଆମେ ଚେଷ୍ଟା କରିବା ବନ୍ଦ କରିନାହୁଁ। ବାକ୍ୟରେ ଲେଖାଯାଏ, ଯାକୁବ 5 ଅଧ୍ୟାୟ 7 ପଦରେ ଲେଖାଯାଏ, ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ମୋର ପ୍ରିୟମାନେ, ଆମେ ଏହି ପୃଥିବୀ ପୃଷ୍ଠରେ ଆସିବା ପୂର୍ବରୁ ପ୍ରଭୁ ଆମମାନଙ୍କ ନିମନ୍ତେ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିଅଛନ୍ତି। ଆମର ଭବିଷ୍ୟତକୁ ସେ ନିୟନ୍ତ୍ରଣରେ ରଖିଅଛନ୍ତି। କିନ୍ତୁ ଆମେ ସକ୍ସେସ୍ ହେବା ପାଇଁ ଡେରି ହେଲେ ଅଧୈର୍ଯ୍ୟ ହୋଇଥାଉ, ଆଉ ପ୍ରଭୁଙ୍କଠାରେ ବିଶ୍ୱାସ କରିନଥାଉ। କିନ୍ତୁ ମୋର ପ୍ରିୟମାନେ, ଆମକୁ ମନେ ରଖିବାକୁ ହେବ ଯେ ଆମ ଜୀବନରେ ଯାହା ବି କିଛି ସଫଳ ହେବାରେ ଅଛି, ବିଜନେସ୍ରେ ହେଉ କିମ୍ବା ମ୍ୟାରେଜରେ ହେଉ, ଜବ୍ରେ, ଅନେକ ବିଷୟରେ ଆମେ ସଫଳ ହେବାରେ ଅଛି। କିନ୍ତୁ ମୋର ପ୍ରିୟମାନେ, ଏସବୁ କେବଳ ପ୍ରଭୁଙ୍କ ନିୟନ୍ତ୍ରଣରେ ଅଛି। ଆମେ କେତେ ଚେଷ୍ଟା କଲେ ମଧ୍ୟ ପରମେଶ୍ୱର ଯେଉଁ ସମୟରେ ସେହି କାର୍ଯ୍ୟଟା ସଫଳ ହେବା ପାଇଁ ନିରୂପଣ କରିଅଛନ୍ତି, ସେହି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ସବୁବେଳେ ଆମେ ହତାଶ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ରଖି ଆଗକୁ ବଢ଼ିଲେ ପରମେଶ୍ୱର ସବୁ କାର୍ଯ୍ୟରେ ଆଶୀର୍ବାଦ କରିବେ। ବାକ୍ୟରେ ଲେଖାଯାଏ, ଦ୍ୱିତୀୟ ତିମୋଥି 2 ପର୍ବ 12 ପଦରେ, ଯଦି ଆମ୍ଭେମାନେ ଧୈର୍ଯ୍ୟ ଧରି ସହ୍ୟ କରୁ, ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା। ଯଦି ଆମ୍ଭେମାନେ ତାହାଙ୍କୁ ଅସ୍ୱୀକାର କରୁ, ତେବେ ସେ ମଧ୍ୟ ଆମ୍ଭମାନଙ୍କୁ ଅସ୍ୱୀକାର କରିବେ। ମୋର ପ୍ରିୟମାନେ, ସବୁ ବିଷୟରେ ସଫଳତା ଖ୍ରୀଷ୍ଟ ଅଟନ୍ତି। ଯଦି ଆମେ ତାହାଙ୍କ ଇଚ୍ଛା ଅନୁସାରେ ତାହାଙ୍କୁ ଜଣେଇ ଯେକୌଣସି କାର୍ଯ୍ୟ କରିଛୁ, ତେବେ ଠିକ୍ ସମୟ ଆସିଲେ ପ୍ରଭୁ ସେହି କାର୍ଯ୍ୟ ପ୍ରତି ଦୃଷ୍ଟିପାତ କରିବେ। ସେଥିପାଇଁ ଆମ ଜୀବନରେ ସଫଳତା ପାଇବା ପାଇଁ ଧୈର୍ଯ୍ୟ ବଡ଼ ବିଷୟ ଅଟେ। ଆମେ ଧୈର୍ଯ୍ୟ ପାଇଁ ଏବଂ ସମସ୍ତ କାର୍ଯ୍ୟ ପାଇଁ ତାହାଙ୍କଠାରେ ପ୍ରାର୍ଥନା କରିବା ଉଚିତ। ସଫଳତା କେବେ ମଧ୍ୟ ଏକାଥରକେ ହୁଏ ନାହିଁ। ଏହା ପାଇଁ ସମୟ, ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ ଆବଶ୍ୟକ ଅଟେ। ବାକ୍ୟରେ ଲେଖାଯାଏ, ଗୀତ ସଂହିତା 1 ପର୍ବ 3 ପଦରେ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ମୋର ପ୍ରିୟମାନେ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଯେଉଁ ପର୍ଯ୍ୟନ୍ତ ଆମେ ସକ୍ସେସ୍ ହେଇନାହୁଁ, ସେହି ପର୍ଯ୍ୟନ୍ତ ଆମେ ଚେଷ୍ଟା କରି ଚାଲିଥିବା। ସମୟ ଆସିଲେ ନିଶ୍ଚୟ ସଫଳ ମିଳିବ। ଆଉ ସଫଳତା ପାଇଁ ଅନ୍ୟ ଉପରେ ନିର୍ଭର ନ ରଖି ସଦାପ୍ରଭୁଙ୍କଠାରେ ନିର୍ଭର ରଖିବା। ମୋର ପ୍ରିୟମାନେ, ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ରଖିବା ଏବଂ ସକ୍ସେସ୍ ହେବା ପାଇଁ ଚେଷ୍ଟା କରିବା କେବେ ମଧ୍ୟ ବନ୍ଦ କରିବା ନାହିଁ। ପ୍ରଭୁ ଆମକୁ ଠିକ୍ ସମୟ ଆସିଲେ ଆମର ପଥକୁ ସରଳ କରିବେ ଏବଂ ଆମେ ସକ୍ସେସ୍ ହେଇପାରିବା। ମୋର ପ୍ରିୟମାନେ, ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।